हेलो फ्रेंड्स, वेलकम टू आवर ब्लॉग। तो फ्रेंड्स, वर्तमान समय है 7:15। मुझे प्रीवियस वीडियो रे कहीदेली आम कुआडे गोटे काले जाऊँ से गाड़ी धुआ चलती। तो मुझे वर्तमान पूरी टी आज जावाक इच्छा है और डोरी लगी आमको। तो बर्तमान आम बाहर की पलि जी देखिपे मुझे रेडी है चलते आप देखिए आम सहित जोड़ लोकमंत्र सेपटे रेडी होती घर आगे बाहरी पलैया देखिए कौन हो चलते जी। तो फ्रेंड्स, आम बर्तमान आस आम घर पाखु प्राय 8-9 किलोमीटर दूर से अटकी जाइए। यहाँ हूँ सोनपुर तो आम ये एथपाई रही लोकमंत्र हेलमेटा पिंधि ना तो हेलमेट पिंधु आउ बाटर देखिए कटक पर जाए दहबरा कोई खाईद दहबरा खाई बाहर आप तेल भी पकेबार अच्छे गोटे जगह। तो चलते आम सहित जोड़ी रुहतु आ देखिए कौन कौन सब हूँ आगे। आउ बर्तमान आम ये बाहर जाऊँ कारण लोकमंत्र हेलमेट पिंधे ना हेलमेट पिंधु तेल पकड़ दहबरा खाइबूर डायरेक्ट जाए पूरी ना कौन आप चा फा मारे आ कि मारे ना तो सीधा देखा पूरी जगन्नाथ सहित देखा हो। तो चलते जी फ्रेंड्स, आम बर्तमान आस कटक ब्रिज उपर ठिया कारण बहुत समय है हेलमेट पूरी पूरी मुंड कहला तेल पकेल तेल पक सर बर्तमान से कटक ब्रिज उपर ठिया भोक प्रबल लगे गाड़ी मटर तो प्रबल चलती यू लोकेशन मारे मोबाइल जैसे सीधा पूरी पहुंचे आटे कौटी खाइब जो दहरा पे ट्रेन भी जाऊँ गाड़ी नईर कि पा बहुत जोर पड़े देखिए तो नईर के सारा पा नहीं कि गाड़ी मटर भी चलिए। खाई दबा खाई सारी बाहर जाए तो बनाऊँ मौसा जन कहले तो दहबरा खाली खाईद पलैदा किसी काम नहीं दहबरा बना चलती ना गाड़ी बस खाईद पलैजा लोकमंत्र आना लोकमंत्र सब कम फिट ना तो मो चुटी पूरा हेलमेट पिंधे पूरा ये तो क्या न खाई गले पेटा पूरा ये रोक दहबराटा खाई खाइबा पेट पड़ा आना तो देखिपे आम दहबरा आस पहुँचा तो खाईपर कारण कैमेरा कर देखिपे लोकमंत्र कौन से भल होती है मुझे तो कैमेरा करके देखिए खाई ठीक है। लुण पकड़ आम तो दहबरा खाई दूसरे खाई सारे बाहर जाऊँ बाटर पुणी आप देखा फ्रेंड्स। आम बर्तमान टी पुरी पाखे आस रही पूरी पाखे ना आ 40-50 किलोमीटर भाया अच्छी क्योंकि लोकमंत्र को शोष लगे तो से पा पीजे से बोतल को जो दुकान गोटे पड़ा है जा पा आखिप्रति दुकाना से देखिप्रति दुकाना से कल पा नहीं आसे पा आबार शोष प्रबल है से पा पीजे सी पड़े पीब सब कुछ पा आणुँ आ 40-50 किलोमीटर रहा बस पहुँचला टेनसन जो आम दी जगार अटकी सारे गाड़ी चेकिंग बेला दी जगार अटकी सारे कर गाड़ी किस्ती भराई कि नहीं से गाड़ी तो भाई कर जानते आमको दुईटा जगह चेकिंग सर थंडा पूरा पूरा थंडा कहीं कि हवा भी कल्प रखी थोड़ा तो लोक पानी पीते बाहर पड़ेगा आ पूरी रहे ना कारण खरा जोर हो समय हो गला 10 पर पहुँचार अच्छे नहीं चलते जी सीधा जाए पूरी आप देखा बर्तमान आम से आउ गए जगह टी रही कारण शोष मत लगेगा पा पीदेवि लोक भी कहे मो मु कहीं हेलमेट लगेल कि मो देह कहीं टी रही जाओ जी बर्तमान आम अच्छू आउ अच्छी 30 किलोमीटर तो सीधा जाए आप पूरी देखा आडियो बनवा कारण डेरी हो गला अलरेडी अलरेडी 10:22 हो गला पुणी पहुँचिक पुणी आसबार भी अच्छी ना सन्दा भर देखो चलते जा शीघ्र शीघ्र पलैवा पूरी दर्शन करा ठाकुर अभड़ा खाइबा समुद्र कूल जावा आस आद किसी कम ना विशेष बर्तमान आम आस देखिपे नरेन्द्र पोखर में पूरा पहुँची जाइए
ଆଗେ ଏଇପଟେ ପଳେଇ ଆସିବୁ, ଆମେ କହିଲେ ଏଇଟା ଦେଖିଦେଇ ପଳେଇଯିବୁ ଆଉ, ନାଇଁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ବଡ଼ ପୋଖରୀ ଏଠି। ଆକ୍ଚୁଆଲି ଗାଧେଇକି ଯିବା କଥା, ଆମେ ତ ଗାଧେଇକି ଆସିଛୁ, ଗାଧୁଆ ପାଧୁଆ ନାହିଁ, ଖାଲି ଗୋଡ଼ ଧୋଇଦେଇ ଯିବା କଥା ଆଉ। ସେଠି ଦେଖିପାରୁଥିବେ ମାଛ ରଙ୍କା ମାଛ ଆସି ଖାଉଛି। ମୁଁ ଆପଣମାନଙ୍କୁ ପୋଖରୀଟା ଦେଖୁଛି, ବହୁତ ବଡ଼ ପୋଖରୀ ନାହିଁ। ସେଠି କ'ଣଟା ଲାଗିଛି କାଇଁ କହିଛ? ହଁ କଇଁଛା ବହୁତ ଅଛନ୍ତି ଏବେ। ସେଇଟା କ'ଣ ହେଇଛି ଆକ୍ଚୁଆଲି? ସେଇଟା ପାଣି ବାହିଛି, ପାଣି ପାଣି ମାନେ ଉପରକୁ ଯେମିତି ଉଠେନି, ଯେଉଁ ଘରି ଭଳିଆ ସେଇ ସେଇଟା। ସେପଟେ ଦେଖିପାରୁଛି ଗୋଟେ ମନ୍ଦିର ହେଇଛି, ସୁନ୍ଦର ଲାଗୁଛି ମନ୍ଦିରରେ ନାଇଁ? ମୁଁ ଏଇଟା ଟିଭିରେ ଦେଖିଥିଲି, ରିଏଲ ଦେଖିନଥିଲି। ରିଏଲ ଦେଖିନଥିଲି ନା ବା ଆଜି ଦେଖିଲି। ଲୋକ ମାତ୍ର ଟିଭିରେ ଏଇଟା ଦେଖିଲେ, କିନ୍ତୁ ରିଏଲରେ ଦେଖିଲେ ଯେଉଁ ଡଙ୍ଗା ଚାଲେ ନା ଏଠି, ଡଙ୍ଗା ଚାଲେ ଯେଉଁ ଠାକୁର ଗାଧାନ୍ତି, ଯେଉଁପଟରେ ଏମିତି ବୁଲିକି ଯାଇ ଠାକୁର ବାଗୁଡ଼ି ଖେଳନ୍ତି। ବାଗୁଡ଼ି ମାନେ ଯେଉଁ ଡଙ୍ଗାରେ ଏମିତି ଯେଉଁ ଦୁଇଟା ଡଙ୍ଗା ଯାଇଥାଏ ଖେଳନ୍ତି, କେଉଁ ଇଏରେ ଆଚ୍ଛା ଦେଖିପାରୁଥିବେ ସେପଟରେ ବି, ସେପଟଟା ବୋଧେ ଗେଟ୍ଟା ମୁଁ ଭାବୁଛି, କାରଣ ଏଇ ସେପଟେ ବୋଧେ ସମସ୍ତେ ବହୁତ ଲୋକ ସେଠି ମାନେ ଅଛନ୍ତି, ସେଠି ଦେଖାଯାଉଛନ୍ତି। ସେଇଟା ବୋଧେ ଗେଟ୍ ମୁଁ ଭାବୁଛି, ନରେନ୍ଦ୍ର ପୋଖରୀ ଗେଟ୍। କ'ଣ ବୁଡ଼ିଗଲା? ସେ ବୁଡ଼ିଯିବ, ବୁଡ଼ି ଖାଇବ, ଦେଖିପାରୁଥିବେ ଭ୍ୟୁଟା ଓଭରଅଲ୍ ଭ୍ୟୁ। ଚାଲନ୍ତୁ, ଏଠି ବିଶେଷ ଡେରି କରିବାନି, କାରଣ ପୁଣି ଯାଇକି ଆମକୁ ମନ୍ଦିରରେ ଦର୍ଶନ କରିବା ଅଛି। ମନ୍ଦିରରେ ତ କ୍ୟାମେରା ଆଲାଉଡ଼ ନୁହେଁ, ଆମେ କ୍ୟାମେରା ଗାଡ଼ି ଟିକେ ଥୋଇଦେଇ ପଳେଇବା ନା କେଉଁଠି, ଗାଡ଼ିରେ ଥୋଇଦେଇ ପଳେଇବା, ତା'ପରେ ଦର୍ଶନ କରି ଅପଡ଼ା ଫପଡ଼ା ଖାଇ ସମୁଦ୍ର କୂଳ ଟିକେ ବୁଲି ତା'ପରେ ପଳେଇ ଯିବାର ଅଛି ନାଇଁ? ଚାଲନ୍ତୁ ଯିବା, ଯିବା କେତେବେଳେ ଯାହା କରିବାର ଅଛି କରିବା। ମନ୍ଦିର ପାଖରେ ପହଞ୍ଚିନି ଯାଇଛୁ, ତ ମନ୍ଦିର ଭିତରୁ ତ କ୍ୟାମେରା ଆଲାଉ ନାହିଁ, ତ ଟ୍ରାଏ କରିବୁ ଦେଖିବୁ। ସେଇଟା ରହିବନି, ହେଲମେଟ୍ ପଶିବ, ହଁ ହେଲମେଟ୍ ପଶିବନି। ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସି ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲୁ, ଆମ ପଛପଟେ ଦେଖିପାରୁଥିବେ ମନ୍ଦିର ପୁରା ଦେଖାଯାଉଛି, କିନ୍ତୁ ମନ୍ଦିର ଭିତରୁ ତ ଯେହେତୁ କ୍ୟାମେରାଟା ଆଲାଉ ନାହିଁ, ସେଥିପାଇଁ ଆମେ ଗାଡ଼ି ଡିକିରେ ସବୁ ଜିନିଷ ରଖିଦେଇ ପଳେଇଯିବୁ। ବାସ୍ ମନ୍ଦିରରେ ଦର୍ଶନ କରି ଆସିଲା ପରେ ତା'ପରେ ଆପଣମାନଙ୍କ ସହିତ ଦେଖା ହେବ। ହେଲମେଟ୍ ପୁଣି ଥୋଇବାକୁ ପଡ଼ିବ ଷ୍ଟାଣ୍ଡରେ, ତ ଚପଲ ବି ଥୋଇବାର ଅଛି ନା, ତ ଆମେ ମନ୍ଦିର ଦର୍ଶନ କରି ଆସୁ, ତା'ପରେ ଆପଣମାନଙ୍କ ସହିତ ଦେଖା ହେବ। ମାନେ ଆମେ ମନ୍ଦିର ଯାଇ ଦର୍ଶନ କରି ପଳେଇ ଆସିଲୁ, ବର୍ତ୍ତମାନ ଦେଖିପାରୁଥିବେ ଲୋକମାନଙ୍କର ବାପାଙ୍କ ସହିତ ଟିକେ କଥା ହେଉଛୁ, କାରଣ ଅଭଡ଼ା ନେବା ପାଇଁ ଅଭଡ଼ା ଯେହେତୁ ଏଇନା ବାହାରିନି, ଫ୍ରେଶ୍ ଅଭଡ଼ା, ସମୟ ପ୍ରାୟ 12:30 ହେଲାଣି, ମନ୍ଦିର ଅଭଡ଼ା ବାହାରିନି, ଗୋଟାଏରେ ଅଭଡ଼ା ବାହାରିବ। ଆମେ ଯାଇ ସମୁଦ୍ର କୂଳ ଚାଳ ବି ବୁଲି ପଳେଇ ଆସିବା, ବୁଲି ପଳେଇ ଆସିଲା ପରେ ତା'ପରେ ସେଠୁ ଅଭଡ଼ା ନେଇଯିବା, ତା'ପରେ ପଳେଇବା। ଲୋକମାନଙ୍କର କେତେ ଖୁସିରେ କଥା ହେଉଛନ୍ତି ଦେଖିପାରିବେ, ତ ଚାଲନ୍ତୁ ଦେଖା ହେବ ସମୁଦ୍ର କୂଳ। ବର୍ତ୍ତମାନ ଆମେ ଆସି ପୁରୀ ସି ବିଚ୍ରେ ପହଞ୍ଚିଗଲୁ, ମନ୍ଦିର ତ ଦର୍ଶନ ସରିଲା, ବର୍ତ୍ତମାନ ସି ବିଚ୍ରେ ଆସି ଆମେ ପହଞ୍ଚି ଯାଇଛୁ। ବହୁତ ହି ବଢ଼ିଆ ଜାଗା ହେଇଛି, ମୁଁ ଆପଣଙ୍କୁ ସେପଟର ଭ୍ୟୁଟା ଦେଖେଇବି, କିନ୍ତୁ ବର୍ତ୍ତମାନ ଦେଖେଇବି କେତେ ସୁନ୍ଦର ଲାଗୁଛି, କିନ୍ତୁ ଖରାଟା ବହୁତ ଜୋର ହେଇଛି। କ'ଣ ହେଲା? ହଉ ହଉ ଠିକ୍ ଅଛି, ଆମେ ଧରିକି ପଳେଇବା। ମୋବାଇଲ ପକେଟ୍ରେ ତ ହଁ ଟିକେ ଲକ୍ କରିଛି ନାହିଁ, ମୋର ମନେ ନାହିଁ ଦେଖି ଆସ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ସମୁଦ୍ର ପାଖରେ ଆମେ ଆସି ପହଞ୍ଚିଛୁ, କିନ୍ତୁ ପ୍ରବଳ ଖରା, ଆମେ ଗାଧୁଆ ପାଧୁଆ କରିବୁନି, ହେଲେ ଆସିବୁ କିଛି ସମୟ ବସିବୁ, ତା'ପରେ ଏନ୍ଜୟ କରି ପଳେଇବାର ଅଛି। ଦେଖିପାରୁଥିବେ କେତେ ସାରା ଲୋକ, ପାଖକୁ ତ ଆମେ ଯିବୁ ବର୍ତ୍ତମାନ, ବସିକି ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ପାଣି ପାଖରେ। ବର୍ତ୍ତମାନ ଚାଲିଛୁ ସମୁଦ୍ର କୂଳକୁ, ସମୁଦ୍ର କୂଳକୁ ଯିବା, ଗାଧୁଆ ପାଧୁଆ ତ ହେବନି ନାଇଁ, ଦୁଃଖ ଗାଧୋଇ ପାରିବନି, ସେଇଟା ଗୋଟେ ଦୁଃଖ ଆଉ ନାଇଁ। ବହୁତ ଲୋକ ଗାଧୋଉଥିବେ, କିନ୍ତୁ ଆମେ ଗାଧୋଇ ପାରିବାନି, ଆରାମସେ ଫ୍ରେଣ୍ଡସ୍ ଦେଖିପାରୁଛେ ଆମେ ବର୍ତ୍ତମାନ ସମୁଦ୍ର କୂଳ ପାଇଛୁ, କିନ୍ତୁ ଖରା ସହି ହେବନି, ଏତେ ଜୋର ଖରା ହେଉଛି ନା ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ନଜରିଆ, ପବନ ବାଜି ନାଇଁ, ବୋଟ୍ ବି ଚାଲ, ସେଠି ବସିବାକୁ ପଡ଼ିବ, କାହିଁକି ଦେଖ ଗାଧୋଇ ପାରିବେନି? ଆଉ କେତେ ଆସିଲେ ଗାଧୋଇବା? ମୁଁ ତ ଡ୍ରେସ୍ ନେଇକି ଆସିଥିଲି ନା, ଆମେ ଗାଧୋଇଥାନ୍ତି, ତମେ କେହି ମନା କଲ? ହଁ ବା ଗାଧୋଇଥିଲେ ଭଲ, ଖରା ଭଳିଆ ଗାଧୋଇଥିଲେ ଭଲ ଲାଗିଥାନ୍ତା ନାଇଁ, ମୁଁ କହିଲି ତମେ ଇଏ କଲ। ତ ଫ୍ରେଣ୍ଡସ୍ ଦେଖିପାରୁଛୁ ଆମେ ଏବେ ଆସିକି ସମୁଦ୍ର କୂଳରେ ବସିଛୁ, କିନ୍ତୁ ଲୋକମାନେ ଗାଧୋଉଛନ୍ତି, ମୋ ମନ ଭାରି ଦୁଃଖ, କାହିଁକିନା ମୁଁ ଗାଧୋଇବାନି, ମୁଁ କହିଲି ଡ୍ରେସ୍ଟା ନେଇକି ଆସିବି, ମୋତେ ପାଟିଗଲେ ଥୋଇ ଦେଇଗଲି, ଏତେ ଜୋରସେ ଗର୍ଜନ କରୁଛି ଲହଡ଼ି, ତ ମୁଁ ଦେଖିକି ଆଉ ସହିପାରୁନି। ତ ଏଇ ଗ୍ରୁପ୍ର ଟିମ୍ର ସବୁ ପିଲାମାନେ ବି ଆସିଛନ୍ତି, ତ ଏଇ ଗାଧୋଉଛନ୍ତି, କିନ୍ତୁ ମୋତେ
ଆଲାଉ ନାହିଁ। ଫ୍ରେଣ୍ଡସ୍ ଆମେ ଟିକେ ଏଠି ବସିଯାଉ ତ ଏନ୍ଜୟ କରିସାରୁ ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ପାଖରେ ମୋର ଆସିଛି ଗୋଟେ ବମ୍ବଲଡ଼ ବାଲା ବି ବୁଲୁଛନ୍ତି କିନ୍ତୁ ଓଟଟି ଆସିଛି ତାପରେ ବସିବାକୁ ଭାରି ଇଚ୍ଛା ଯେ ଡର ଲାଗେ ସେଥିପାଇଁ ଯାଉନି। ତ ଦେଖିବା ସେ ଓଟଟା କେତେ ଡେଙ୍ଗା ଆଉ କେତେ ସୁନ୍ଦର ଦେଖାହେଉଛି ଆଉ ତା ସହିତ ସମୁଦ୍ରର ଗର୍ଜନ ଲହଡ଼ିର ଗର୍ଜନ ବହୁତ ହି ବଢ଼ିଆ ଲାଗୁଛି। ସେଥିପାଇଁକା ଟିକେ ମୋର ଦୁଃଖ ଅଛି ନଚେତ ଆଉ କିଛି ବି ଦୁଃଖ ନାହିଁ। ତ ପ୍ଲାନିଂ ଅଛି ନେକ୍ସଟ ମାସକୁ ଆସିଲା ବେଳେ ମୁଁ ନିଶ୍ଚିତ ଗାଧୋଇବି ଆସି। ତ ଆଜି ଜଷ୍ଟ ଖାଲି ଗୋଡ଼ ବୁଡ଼େଇ ପାଣି ପଳେଇ ଆସିଛି କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ନିଶ୍ଚିତ ଗାଧୋଇବି। ଖବର ଦୃଶ୍ୟ ଦେଖିକି ମନ କହିଯାଉଛି ଆଉ ଓଟ ମୋ ପାଖରୁ ଏବେ ପଳେଇଲା ହେଲା ତ ଦେଖିପାରୁଥିବି ଓଟ ପଳେଇଗଲା। ଛୋଟ ଛୁଆମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି ଗାଧୋଉଛନ୍ତି ଏପଟେ ବି ହେଇ ଦେଖନ୍ତୁ ଏପଟେ ବି ହେଇ ଦେଖନ୍ତୁ ଆଉ ଗୋଟେ ଓଟ ହେଇ ସେଠି ଠିଆ ହେଇଛି ସେଥିରେ କିଛି ନାହିଁ। ଦେଖନ୍ତୁ କେତେ ଦୂରରେ ଡଙ୍ଗା ଚାଲୁଛି ବହୁତ ଦୂରରେ ଡଙ୍ଗା ଚାଲୁଛି ଦେଖିଲ କେତେ ଦୂରରେ ଡଙ୍ଗା ମୋତେ ସାର୍ଟ ପ୍ୟାଣ୍ଟ ଦେଲ ଗାଧେଇବା ପାଇଁ ଖାଲି ରାହାର ମନା କରୁଛି ଗାଧେଇବୁନି କିନ୍ତୁ ଗାଧେଇବା ପାଇଁ ରାହାର ଏଠି ଓଟରେ ଠିଆ ହେଇଛନ୍ତି ସେ ଗଲେଣି ପୁଣି ଗାଧେଇ ଗୋଟାଏ ସମୟ ହେଲାଣି ମୁଁ କହିଲି ମୁଁ ଏଇଠି ବସିଛି ତମେ ଯାହା କରୁଛ କର। ତ ଦେଖିପାରୁଛି ଆମେ ତ ସମୁଦ୍ର କୂଳରେ ବାସ ବସିଛୁ କିନ୍ତୁ ଖରା ବହୁତ ଜୋର କାଟୁଛି ପ୍ରବଳ ଖରା କାଟୁଛି। ତ ଯିବା ଟିକେ ଅଭଡ଼ା ନେଇକି ଘରକୁ ଯିବାକୁ ପଡ଼ିବ ଅଭଡ଼ା କିଣିବୁ ଭୋଗ କିଣିବୁ ଆଉ ଅଭଡ଼ା ତ ଆମେ ସେଠି ଖାଇକି ଆସିବୁ ବହୁତ ଭଲ ଲାଗିଲା କିନ୍ତୁ ନୂଆ ଫ୍ରେଶ୍ ଅଭଡ଼ା ଗରମ ଅଭଡ଼ା ବାହାରି ନଥିଲା ଗୋଟାଏ ପରେ ବାହାରିବ ସେଥିପାଇଁ ଆମେ ପଳେଇ ଆସିଲୁ ଗଲାବେଳକୁ ପୁରା ଅଭଡ଼ା ନେଇକି ଯିବୁ ଅଭଡ଼ା ଆଉ ଭୋଗ କିଣିବୁ ନେଇକି ଯିବୁ ଆଉ ବାଟରେ ଦେଖିବା କେଉଁଠି କ'ଣ ଯଦି ଖିଆକି କରି ଟିକେ ସନ୍ଧ୍ୟାବେଳକୁ ପୁଣି ଘରକୁ ଯାଇ ପହଞ୍ଚିବୁ ଏହା ହେଉଛି କାମ ଲୋକମାନଙ୍କର ଆସିଛନ୍ତି ସମୁଦ୍ରକୁ ଯେତେବେଳେ ତାଙ୍କ ମନ ଛାଡ଼ିବ ସେତେବେଳେ ଯିବା ତ ମୁଁ ଏଠି ବସିଛି ତ ଗଲାବେଳକୁ ଆପଣମାନଙ୍କୁ ଦେଖିବି। ଫ୍ରେଣ୍ଡସ୍ ଦେଖିପାରୁଥିବେ ଏବେ ଆମେ ନେଇ ଆସିଲୁ କାକୁଡ଼ି କାହିଁକିନା ବହୁତ ଜୋରେ ଖରା ହେଉଛି ନା ତ ସେଥିପାଇଁ କାକୁଡ଼ି ପଳେଇ ଆସିଥିଲା ଖାଇବା ପାଇଁ ତ ଗରମରେ ବସିକି କାକୁଡ଼ି ଖାଇବାର ମଜା ତ ଟିକେ ଅଲଗା ନା ତ ସେଥିପାଇଁ ମୁଁ ବ୍ଲଗ୍ କରୁଛି ସେ କିନ୍ତୁ ଖାଇବାରେ ବ୍ୟସ୍ତ ଏଇଟା କାଙ୍ଗାଳ ଖାଇବା କାଙ୍ଗାଳ ଟେଷ୍ଟ ଅଛି ଖାଇ ସାରୁ ଖାଇ ଦଶ ଟଙ୍କା କାକୁଡ଼ି ଖାଇବା ଏନ୍ଜୟ କରୁଛୁ ବୋଧେ ଦେଖାହେବା ଆପଣ ନାଇଁ କେତେ ସରିଗଲା ଆମର ଲୋକଙ୍କର ଯାଇଛି ସିଙ୍ଗଡ଼ା ଆଣିବା ପାଇଁ ସିଙ୍ଗଡ଼ା ଟିକେ ଖାଇଦେଲେ ସମୁଦ୍ର କୂଳର ସିଙ୍ଗଡ଼ା ଅଲଗା ପ୍ରକାର ଲାଗୁଥିଲା ସେଥିପାଇଁ ସିଙ୍ଗଡ଼ା ଯାଇଛି ଆଣିବା ପାଇଁ ଦେଖିପାରୁଥିବେ ସେଠି ବସିକି 20 ଟଙ୍କାରେ ଯେତିକି ହେବ ଆଣିବେ ଆଉ ଦେଖିପାରୁଥିବେ କଥାବାର୍ତ୍ତା କ'ଣ ଚାଲିଛି ଡିଲିଂଟା ହେଇପାରୁନି ଲୋକଙ୍କର କହୁଛନ୍ତି ନାଇଁ 20 ଟଙ୍କାରେ ଆଉଟା ଦିଅ ବୋଲି ମୁଁ ଭାବୁଛି ଏଇଆ କହୁଥିବେ ହଁ ତ କାହିଁକିନା ଛାଡ଼ିବେନି ନା ହଁ କ'ଣଟା ମାଗିଲି ଦେଖିପାରୁଥିବେ ନେଇକି ପଳେଇଲି ଦେଖିପାରୁଥିବେ ମିଠା ଗୋଟେ ଟିକେ ନାଗରୁ ଆଉ ସିଙ୍ଗଡ଼ା ତ ଦେଖିପାରିବେ 2 ସିଙ୍ଗଡ଼ା 20 ଟଙ୍କା ସବୁ ଜିନିଷ ଏଠି ରେଟ୍ କ'ଣ ଭିତରେ କହିଛି ଦୁଇ ଖଣ୍ଡା ଆଳୁ ଭାବୁଛି ନାହିଁ ରେଟ୍ ଅଧିକା କିନ୍ତୁ ମାନେ ଜିନିଷ ବାଗନ ସିଙ୍ଗଡ଼ାଟା ବାଗନ ତାଙ୍କୁ ଖାଇପିଉ ବେଶୀ ସମୟ ନାହିଁ ଆଉ ଏଠି ଆଉ ରହିବାର ନାହିଁ ଖାଇପି ସାରିଲୁଣି ବାସ ଆଉ ଅଳ୍ପ ସମୟ ବସିବା ପଳେଇବା ନା କ'ଣ ଆଉ ଅଳ୍ପ ସମୟ ବସି ପଳେଇବା ତା'ପରେ ଆପଣ ଦେଖାଅ ଭଲ ଚାଲନ୍ତୁ ମୁଁ ଗଲାବେଳକୁ ଆପଣମାନେ ଦେଖୁ ଆମେ ବର୍ତ୍ତମାନ ଯାଉଛୁ ସମୁଦ୍ରକୂଳକୁ ବିଦାୟ ବାଏ ବାଏ କହିଦେଇ ବାଏ ବାଏ ସମୁଦ୍ରକୂଳ କାରଣ ଆମେ ଯାଇ ଭୋଗଟା କିଣିବୁ ତା'ପରେ ଅଭଡ଼ାଟା କିଣିବୁ ତା'ପରେ ଯାଇ ଯିବୁ ନାଇଁ ସେଥିପାଇଁ ଆମେ ଏଠୁ ପଳେଇ ଯାଉଛୁ ବେଶୀ ସମୟ ଦେଇ ହେଲାନି ଗାଧେଇଦେଲେ ରହିଥାନ୍ତୁ କିନ୍ତୁ ଗାଧେଇବୁନି ତ ରହିବୁ ସେଥିପାଇଁ ଆମେ ଚାଲିଲୁ ଭଗବାନ ମୁଁ ଚାଲିପାରୁନି ଆଉ ଲୋକମାନେ ଚାଲିପାରୁନି ଖାଲି ଅଭଡ଼ାଟା କିଣା ହେବ ଭୋଗ କିଣା ହେବ ତା'ପରେ ଘରକୁ ଚାଲିଲୁ ଆଉ କିଛି କାମ ନାହିଁ ନାଇଁ ତ ଚାଲନ୍ତୁ ଯିବା ଆଉ ଲୋକମାନେ ଆଉ ଚାଲିପାରୁନାହାନ୍ତି ଭ୍ୟୁଟା ଦେଖନ୍ତୁ କେମିତିଆ ବିଲ୍ଡିଂ ହେଇଛି ପୁରୀ ହୋଟେଲ ଆମର ତ ଭାଗ୍ୟ ନାହିଁ ଏତେବେଳେ ହୋଟେଲକୁ ଯିବ ଦୌଡ଼ନି ମୁଁ ବି ଆଉ ଚାଲିପାରୁନି ମୋତେ ବି ଚାଲିବା ପାଇଁ ବହୁତ କଷ୍ଟ ହେଲାଣି ଚାଲିବି ଆଇସ୍କ୍ରିମ୍ ଖାଇଦେବା ଦୁଇଟା ଆଇସ୍କ୍ରିମ୍ ଦୁଇଟା ଖାଇଦେବା ପଳେଇବା ତ ଆଇସ୍କ୍ରିମ୍ ଦୁଇଟା ଖାଇଦେବା ତା'ପରେ ପଳେଇବା ଦେଖିବା କିଛି କାହିଁ ଖାଇଦେଇ ପଳେଇବା ନା ଖାଇଦେବା ବାଟ ଭିତରକୁ ପୁଣି
ପହଞ୍ଚିବାକୁ ପଡ଼ିବ କାହିଁକି ନା ଆମେ ଅଭଡ଼ା କିଣିନୁ, ଅଭଡ଼ା କିଣିଦେବୁ, ତାପରେ ଭୋଗ କିଣିବୁ, ତାପରେ ଗାଡ଼ି ଆସିବୁ। ଆଉ ମନ୍ଦିର ଭିଉଟା ଦେଖିବେ ତ ଖରା ଭଳିଆ କେତେ ସୁନ୍ଦର ଲାଗୁଛି। ଆମେ ବାସ୍ କିଣାକିଣି କରିବୁ ତାପରେ ଯିବା ନା କ'ଣ କିଣାକିଣି କରିବା କ'ଣ ରୂପମନ୍ଦ୍ର ସିନ୍ଦୁର କିଣିବା ପାଇଁ ଗଲେ ବର୍ତ୍ତମାନ। ଆଉ ମନ୍ଦିରଟା ମୁଁ ଆପଣମାନେ ଦେଖୁଛି ଟିକେ କେବଳ ଫଟୋ ଫଟୋ କିଛିଟା ଉଠିବ, ତାପରେ ମୁଁ କରିବା ନା ଅଭଡ଼ାଟା କିଣିଦେବା ଭିତରୁ ଯାଇ, ତାପରେ ଭୋଗ କିଣିବା, ତାପରେ କରିବୁ। ଦେଖିବେ ଲୋକମାନଙ୍କର ସିନ୍ଦୁର କିଣି ସାରିଲେଣି, କେତେ ଖରା ତାର ସେ ବସି ବେପାର କରୁଛନ୍ତି ଠାକୁରଙ୍କ ପାଇଁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଫାଇନାଲି ଆମର ଏବେ ଟାଇମ୍ ହେଇଗଲାଣି ମିନିମମ୍ 7:30 ପାଖାପାଖି। ତ ଏବେ ଆମେ ମନ୍ଦିର ପାଖରୁ ବିଦାୟ ନେଇକି ଯାଉଛୁ। ତ ଦେଖିପାରୁଥିବେ ସେ ବି ଗାଡ଼ି ବାହାର କରିସାରିଲାଣି। ତ ଏପଟେ ମନ୍ଦିର ଦେଖିଥିବେ ବହୁତ ଭିଡ଼ ହେଇଛି, ହେଲେ କିନ୍ତୁ ଆମେ ଏବେ ବାହାରିଲୁ। ତ କେମିତି ଲାଗୁଛି ପଳେଇବା? ଯିବାବେଳେ ଟିକେ ସକାଳେ ଟିକେ ଖୁସିରେ ଆସିଥିଲୁ, ତ ଏବେ ଟିକେ ବାହାରି ଯାଉଛୁ। ତ ଚାଲନ୍ତୁ ଏବେ ଯିବା ବାଟରେ ଯାଇ କେଉଁଠି ଦେଖା ହେବା ଆଉ ନା କ'ଣ କହୁଛ? ଚାଲ ମାନେ ଆମେ ରହିଗଲୁ ଆସି ଗୋଟେ ବାଟରେ, ମାନେ ରାସ୍ତା ଏଠୁ ଭୁବନେଶ୍ୱର ଆଉ 25 କିଲୋମିଟର, କଟକ ତ ଆହୁରି ବହୁତ ବାଟ ରହିଲାଣି କିନ୍ତୁ ଭୁବନେଶ୍ୱରଟା ଆଉ 25 କିଲୋମିଟର। କିନ୍ତୁ ହାତ ଗୋଡ଼ କ'ଣ ହେଇଗଲାଣି ପୁରା, ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି ପୁରା, ଲୋକମାନଙ୍କ କହିଲେ ମୁଁ ଆଉ ବସିପାରିବିନି, ମୁଁ ଅଣ୍ଟାପିଟି କ'ଣ ହେଇଗଲାଣି, ଟିକିଏ ଠିଆ ହେଇଯାଉ। ତ ସେଥିଲାଗି ଏଠି ଠିଆ ହେଇଗଲୁ ଆଉ ତାପରେ ଏଠୁ ବାହାରି ପଳେଇବୁ ଆଉ, କିଛି କାମ ନାହିଁ, ସାଙ୍ଗେ ସାଙ୍ଗେ ଫଟାଫଟ ବାହାରିକି ପଳେଇ ଯାଉ ଅଛି। କେଉଁଠି ଯଦି କଟକରେ ଟିକେ ଖାଇବା କ'ଣ କରିବା ଦେଖିବା, ଭଲ ଖାଇବା ଯେଉଁଠି ମିଳିବ ଦେଖିବା ଟିକିଏ ଖାଇଦେବା, ନଚେତ ଆମେ ପଳେଇଯିବା, ଆଉ କିଛି କାମ ନାହିଁ, ସିଧା ବାହାରିକି ଯିବା। କ'ଣ କରିବୁ, କାରଣ ଆମେ ଅଭଡ଼ା ଖାଇଥିଲୁ, ଆଉ କ'ଣ ଟିକେ ଖାଇଦେବୁ, ଖାଇଦେଇକି ପଳେଇବା। କ'ଣ 5-10 ମିନିଟ୍ ରହିବା ଏଠି ପଳେଇବା, ଆଉ କିଛି କାମ ନାହିଁ। ଆମେ ଆସି ଭୁବନେଶ୍ୱରରେ ପହଞ୍ଚିବୁ ପୁରା, ମାନେ ପ୍ରପର ଭୁବନେଶ୍ୱର। ସମୟ ହେଇଗଲାଣି 5:00 PM, ଆମକୁ ବର୍ତ୍ତମାନ ପୁଣି ଘରକୁ ଯିବାର ଅଛି। ଘରେ ଦେଖାଯାଉ କେତେବେଳେ ଯାଇ ପହଞ୍ଚିବୁ, ପୁଣି ବାଟରେ ଟିକେ ପୁଣି ଖାଇକି ଯିବୁ। ମୋର ଏତେ ଜୋର ଦେହ ହାତ କ'ଣ ହେଇଯାଉ, ଯେମିତି କହିଲେ ଠିଆ ହେଇଯାଏ, ତା'ପରେ କିନ୍ତୁ କେତେ ଜୋରରେ ଚଲାଉଛନ୍ତି ଆପଣମାନେ ଦେଖିପାରିବେ, ବହୁତ ଜୋରରେ ଗାଡ଼ି ଏଠି ଚାଲିଛି। ଲୋକମାନେ ହେଲମେଟ୍ ପୁରେଇ ଦେଇଛନ୍ତି, କହୁଛନ୍ତି ମୁଣ୍ଡ ବାହାରିବ ଯେମିତି ବିଲେଇରେ ପଚାରିଲା। ଯିବା ଚାଲନ୍ତୁ ଯିବା, ଡେରି କରିବାନି କାରଣ 5:00 ଅଲରେଡ଼ି ବାଜିଗଲାଣି, ପୁଣି ଘରକୁ ବି ଯିବାର ଅଛି, ପହଞ୍ଚିବାର ଅଛି ସନ୍ଧ୍ୟା ଭିତରେ। ଆଉ କ'ଣ କହୁଛ, ଖାଇକି ଯିବା ଆଉ। ଆଉ କିନ୍ତୁ ମାନେ ଭିଡ଼ିଓ ବନେଇବାକୁ ହାତ ଥରୁଛି, ମାନେ ଗାଡ଼ି ଏକ୍ସିଲେଟର୍ ଧରିଧରି ମାନେ ଅଣ୍ଟା ପିଟି ସବୁ ଗାଡ଼ିରେ ଯାଇ ଘରେ ଆପଣମାନଙ୍କ ସହ ଦେଖା ହେଉଛି, କାରଣ କ୍ୟାମେରାରୁ ଜିରୋ ହେଇଗଲାଣି ପୁରା ଚାର୍ଜ। ତ ଜଣେ ଷ୍ଟଣ୍ଟମ୍ୟାନ୍ ଷ୍ଟଣ୍ଟ କରୁଛନ୍ତି ବାଇକ୍ରେ, ତ ଲୋକମାନେ ସେଥିପାଇଁ ଅନେଇଛନ୍ତି ଆକଲା ହେଇକି, ବହୁତ ଜୋରସେ ଗାଡ଼ି ଚଲଉଛୁ ସେଥିପାଇଁ ଲୋକମାନେ ଆଶ୍ଚର୍ଯ୍ୟ। ଥୁଆ ହେଇଛି ମାନେ ଥୁଆ ହେଇଛି କହୁଛି, ଠିଆ ହେଇଛି ପୁରା। ଆଉ ଗାଡ଼ି ମଟର କେଉଁ ରେଟ୍ରେ ଯାଉଛି ଆପଣମାନେ ସହିତ ଦେଖୁଛୁ, ଏଠି ଆମେ ଯଦି ଠିଆ ହେଇଛୁ କେତେ ବଡ଼ ବିଲ୍ଡିଂ ଆପଣମାନେ ଦେଖୁଛନ୍ତି, ବିରାଟ ବଡ଼ ବିଲ୍ଡିଂ ଥିବା ଯେଉଁ ଲୋକମାନଙ୍କର ବର୍ତ୍ତମାନ ହେଲମେଟ୍ ପୁରେଇଲୁ, ବର୍ତ୍ତମାନ ଚାର୍ଜ ଆମର ସରିବା ଉପରେ ପୁରା, ଏଇଠି ସରିଯିବ ଚାର୍ଜ ଆଉ। ସିଏ ବି ବର୍ତ୍ତମାନ ପାଇଁ ହେଲମେଟ୍ ପିନ୍ଧିଦେଲେ, ମୁଁ ବି ପିନ୍ଧି ପାରିଲିନି, ତ ଚାଲନ୍ତୁ ଏବେ ବାହାରିଯିବ। ମାନେ ସାର୍ କେଉଁ ଲୁକ୍ ନେଇକି ଆସିଥିଲେ, ପୁରା ସାର୍ଟ ପ୍ୟାଣ୍ଟ ଓହ୍ଲେଇ ହେଲେକି ଡିକିରେ ପୁରେଇକି କେମିତି ସାର୍ଟ ପ୍ୟାଣ୍ଟ ପିନ୍ଧା ହେଇ ସେ କ'ଣ ନର୍ମାଲ୍ ରହିବ, ବେଟ ଯାଉ କି କ୍ୟା